ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର ଦଶଟି ବଡ଼ ମୁଖ୍ୟ ଖବର ଆଜି ହେଉଛି ଶୁକ୍ରବାର ତେର ଅଗଷ୍ଟ ଦୁଇ ହଜାର ଏକୋଇଶ ଆସନ୍ତୁ ଜାଣିବା ଫାଷ୍ଟ ଖବର ବଙ୍ଗୋପସାଗରରେ ଲଘୁବଳୟ ପ୍ରଭାବରୁ ପନ୍ଦରରୁ ବଢ଼ିବ ବର୍ଷା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଏହା ଲଘୁଚାପର ରୂପ ନେବ ଏହାର ପ୍ରଭାବରେ ଆସନ୍ତା ପନ୍ଦର ତାରିଖ ପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ସେ କହିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ହେଲେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ କିନ୍ତୁ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ କୌଣସି ଲଘୁଚାପ ସୃଷ୍ଟି ହୋଇନି ଫଳରେ ବର୍ଷାର ପରିମାଣ କମ୍ ରହୁଛି ତେବେ ପନ୍ଦରରୁ ବର୍ଷାର ପରିମାଣ ବଢ଼ିବା ସହ ନିଆଣ୍ଟିଆ ବର୍ଷାର ଅଭାବ ପୂରଣ ହୋଇପାରେ ବୋଲି ସେ ଅନୁମାନ କରିଛନ୍ତି ଦ୍ୱିତୀୟ ନ୍ୟୁଜ୍ ଚବିଶ ଘଣ୍ଟାରେ ପଞ୍ଚାବନ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ଭୁବନେଶ୍ୱର ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଉଛି ଡେଙ୍ଗୁ ଗତ ଚବିଶ ଘଣ୍ଟାରେ ଭୁବନେଶ୍ୱରରେ ପଞ୍ଚାବନ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏକ ହଜାର ଏକଶହ ତେରକୁ ବୃଦ୍ଧି ପାଇଛି ଏଥିପାଇଁ ରାଜ୍ୟରେ ସଫେଇ ଓ ସଚେତନତା କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି ବାର ହଜାର ଆଠଶହ ଛୟାଅଶୀ ଘରେ ସର୍ଭେ କରି ତେପନ ହଜାର ଆଠଶହ ଛଅ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି ଓ ଛତିଶ ହଜାର ଚାରିଶହ ଏକଟି ସ୍ଥାନରେ ଲାର୍ଭା ଚିହ୍ନଟ ହୋଇ ନଷ୍ଟ କରାଯାଇଛି ବୋଲି ବି ଏମ୍ସି ପକ୍ଷରୁ ସୂଚନା ମିଳିଛି ଏହାସହ ରାଜ୍ୟରେ ଡେଙ୍ଗୁରେ ସାତଶହ ତେୟାନବେ ଜଣ ସୁସ୍ଥ ହୋଇଥିଲାବେଳେ ଆକ୍ଟିଭ୍ କେସ୍ ରହିଛି ତିନିଶହ କୋଡ଼ିଏ ପରବର୍ତ୍ତୀ ନ୍ୟୁଜ୍ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ତିନି ହଜାର ବେଡ଼୍ର ପ୍ରସ୍ତୁତି ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି ବୋଲି ଡିଏମ୍ଡି ସିବିକେ ମହାନ୍ତି ସୂଚନା ଦେଇଛନ୍ତି ସେ କହିଛନ୍ତି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ସଂକ୍ରମିତ ଶିଶୁଙ୍କ ଲାଗି ଛଅଶହ ବେଡ଼୍ ଆବଶ୍ୟକ ପଡ଼ିପାରେ କିନ୍ତୁ ତିନି ହଜାର ବେଡ଼୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର କେବଳ ଛଅଶହ ଦଶ ରହିଛି ଆଇସିୟୁ ଓ ଏଚ୍ଡିୟୁ ବେଡ଼୍ ଆବଶ୍ୟକ ସ୍ଥଳେ ଶିଶୁଙ୍କ ସ୍ୱତନ୍ତ୍ର କୋଭିଡ଼୍ ହସ୍ପିଟାଲ ବି କରାଯିବ ଯେଉଁ ସ୍ଥାନରେ କରାଯିବ ସେ ନେଇ କ୍ୟାସ୍ ସେ ନେଇ କ୍ୟାସ୍ ଲୋଡ଼୍ ସ୍ଥିତି ଦେଖି ଆବଶ୍ୟକ ସ୍ଥଳେ ନିଶ୍ଚିତ ନିଷ୍ପତ୍ତି ହେବ ମୁକାବିଲା ନେଇ ରାଜ୍ୟସ୍ତରୀୟ ଟ୍ରାନ୍ସପୋର୍ଟ ୟୁନ ଗଠନ କରାଯାଇଥିବା ବେଳେ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି ଏହି କମିଟି ଜିଲ୍ଲାସ୍ତରରେ ସ୍ଥିତି ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବ ପ୍ରସ୍ତୁତି କ'ଣ ଚାଲିଛି କେମିତି ପ୍ରସ୍ତୁତି ତ୍ୱରାନ୍ୱିତ ହେବ କ'ଣ ଆବଶ୍ୟକ ଏ ନେଇ କମିଟି ରିପୋର୍ଟ ଦେଲେ ସରକାର ପ୍ରସ୍ତୁତ ହେବ ଯଦି କୌଣସି ଲକ୍ଷଣ ଥିବା ଶିଶୁ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି ସେମାନଙ୍କର ଆର୍ଟି ପି ସିଆର୍ ଟେଷ୍ଟ ମଧ୍ୟ କରାଯିବ ପରବର୍ତ୍ତୀ ନ୍ୟୁଜ୍ ଆଫଗାନିସ୍ତାନର ଦ୍ୱିତୀୟ ସର୍ବବୃହତ୍ ସହର କାନ୍ଧାର ଉପରେ ଆମର ନିୟନ୍ତ୍ରଣ ଅଛି ତାଲିବାନ ଆଫଗାନିସ୍ତାନର ତାଲିବାନରେ ପ୍ରାଦୁର୍ଭାବ ପୁଣି ଥରେ ବଢ଼ିବାରେ ଲାଗିଛି ଏବେ ତାଲିବାନ ଦାବି କରୁଛି ଯେ ଆଫଗାନିସ୍ତାନର ଦ୍ୱିତୀୟ ସର୍ବବୃହତ୍ ସହର କାନ୍ଧାର ଉପରେ ନିଜର ଆଧିପତ୍ୟ ବିସ୍ତାର କରିଛି ଯଦି ଏହା ହୋଇଥାଏ ତାହେଲେ ଆଫଗାନିସ୍ତାନ ସରକାରଙ୍କ ହାତରେ କେବଳ ରାଜଧାନୀ କାବୁଲ ଓ ଅନ୍ୟ କିଛି ଛୋଟମୋଟ ଅଞ୍ଚଳ ରହିବ ଜଣେ ସ୍ଥାନୀୟ ଲୋକଙ୍କ ଦାବି ଆଧାରରେ ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କରିଛି ଯେ ତାଲିବାନର ଜଣେ ପ୍ରବକ୍ତା କୌଣସି ଏକ ସରକାରୀ ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି ଯେ କାନ୍ଧାରକୁ ସମ୍ପୂର୍ଣ୍ଣ ଭାବେ ବିଜୟୀ କରାଯାଇଛି ମୋଜାହିଦ୍ ସହରରେ ୟୁନ ସହିତ ଛକରେ ପହଞ୍ଚିଛି ତାଲିବାନ ଏକ ସପ୍ତାହରେ ଆଫଗାନିସ୍ତାନରେ ଚଉତିରିଶଟି ଅଞ୍ଚଳରେ ରାଜଧାନୀ ମଧ୍ୟରେ ଏଗାରଟି ନିଜର ନିୟନ୍ତ୍ରଣ ପ୍ରତିଷ୍ଠା କରି ନେଇଛି ତାଲିବାନର ଆତଙ୍କବାଦୀମାନେ ପାଖାପାଖି ଶହେ କିଲୋମି ଶହେ ପଚାଶ କିଲୋମିଟର ଦୂରରେ ଥିବା ଗଜନିଉ ଇରାନ୍ ସୀମା ନିକଟସ୍ଥ ହେରାତ୍ ଉପରେ ପୂର୍ବରୁ ହିଁ କବ୍ଜା କରିସାରିଛନ୍ତି କୁହାଯାଉଛି ଯେ ଆତଙ୍କବାଦୀମାନେ ଯେକୌଣସି ସମୟରେ କାବୁଲ ଉପରେ ଆକ୍ରମଣ କରିପାରନ୍ତି ଆଫଗାନିସ୍ତାନର ରାଜଧାନୀ କାବୁଲ ନିଜ ନିୟନ୍ତ୍ରଣକୁ ଆସିବା ପରେ ଅଶରଫ ଘନି ସରକାର ପତନ ହେବ ବୋଲି ଆଶା କରାଯାଉଛି ପରବର୍ତ୍ତୀ ନ୍ୟୁଜ୍ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ପ୍ରଥମ ରୋଗୀ ମୃତ ମହାମାରୀ କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଭଳି ୟୁନୋ ଟଳି ନଥିବା ଏବେ ମଧ୍ୟ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଡରାଇବା ଆରମ୍ଭ କରିଛି ବହୁ ରୂପୀ କରୋନାର ଡେଲ୍ଟା ପ୍ଲସ୍ ଭାରିଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ସଂକ୍ରମିତ ହୋଇ ମୁମ୍ବାଇର ଜଣେ ତେଷଠି ବର୍ଷୀୟ ୟୁନୋ ମହିଳା ପ୍ରାଣ ହରାଇଥିବା ସ୍ପଷ୍ଟ କରିଛନ୍ତି ସରକାର ମୁମ୍ବାଇରେ ଡେଲ୍ଟା ପ୍ଲସ୍ରେ ଏହି ପ୍ରାଣ ହରାଇବା ଏହା ପ୍ରଥମ ଘଟଣା ଏହିପରି ମହାରାଷ୍ଟ୍ରରେ ଏହା ଦ୍ୱିତୀୟ କେସ୍ ସରକାରଙ୍କ ସୂଚନା ଅନୁସାରେ ଏହି ଏହି ତେଷଠି ବର୍ଷୀୟ ମହିଳା ଜଣକ ଜୁଲାଇ ଏକୋଇଶରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ ଅବସ୍ଥାରେ ଜୁଲାଇ ସତେଇଶରେ ତାଙ୍କର ମୃତ୍ୟୁ ଘଟିଥିଲା ସେ ମଧୁମେହଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ ସେହିପରି ତାଙ୍କୁ ଫୁସ୍ଫୁସ୍ ମଧ୍ୟ ସଂକ୍ରମିତ ହୋଇସାରିଥିଲା ଏହା ପୂର୍ବରୁ ରତ୍ନଗିରିରେ ଜଣେ ଅଶୀ ବର୍ଷୀୟ ବୃଦ୍ଧ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ହୋଇ ପ୍ରାଣ ପ୍ରାଣ ହରାଇଥିଲେ ପରବର୍ତ୍ତୀ ନ୍ୟୁଜ୍ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବଦଳାଇଲେ ସରକାର ସ୍କୁଲ ଖୋଲିବା କ୍ଷଣି ପଞ୍ଜାବଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଛାତ୍ରଛାତ୍ରୀମାନେ କରୋନାର ଆକ୍ରାନ୍ତ ହେଉଥିବା ଖବର ମିଳିବାରେ ଲାଗିଛି ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ସ୍କୁଲ ଖୋଲିବା ଉପରେ ନେଇଥିବା ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି ରାଜ୍ୟରେ କୋଭିଡ଼ ଟାସ୍କ ଫୋର୍ସରେ ପରାମର୍ଶକ୍ରମେ ସରକାର ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ନେଇ ଖୋଲିବ ନାହିଁ ବୋଲି କହିଛନ୍ତି ଅଗଷ୍ଟ ଦଶ ତାରିଖରେ ମହାରାଷ୍ଟ୍ର ସରକାର ଅଗଷ୍ଟ ସତରରୁ ସ୍କୁଲ୍ ଖୋଲିବ ବୋଲି ଘୋଷଣା କରିଥିଲେ ଗ୍ରାମାଞ୍ଚଳରେ ପାଞ୍ଚ ମେ ଦ୍ୱାଦଶ ପଞ୍ଚମ ଦ୍ୱାଦଶ ଓ ସହରାଞ୍ଚଳରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲ ଆସି କ୍ଲାସ୍ କରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏଥିପାଇଁ ବିସ୍ତୃତ ଏସ୍ଓ ପି ମଧ୍ୟ ଲାଗୁ କରାଯାଇଥିଲାବେଳେ ଗୁରୁବାର ସନ୍ଧ୍ୟାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ବଦଳାଇବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା ପରବର୍ତ୍ତୀ ନ୍ୟୁଜ୍ ଭାରତରେ କରୋନା ଚବିଶ ଘଣ୍ଟା ମଧ୍ୟରେ ଚାଳିଶ ହଜାର ଅଠସ୍ତରୀ ସଂକ୍ରମିତ ପାଞ୍ଚଶହ ତେୟାଅଶୀ ଆକ୍ରାନ୍ତଙ୍କ ମୃତ୍ୟୁ ନୂଆଦିଲ୍ଲୀ ଦେଶରେ କରୋନା ଭାଇରସ୍ ସଂକ୍ରମଣରେ ଦ୍ୱିତୀୟ ଲହର ନିୟନ୍ତ୍ରଣ କରିପାରୁନାହିଁ ଭାରତ ଆକ୍ରାନ୍ତ ଓ ସୁସ୍ଥଙ୍କ ସଂଖ୍ୟାରେ ପ୍ରାୟ ସମାନ୍ତରାଳ ରହିଛି ଗତ ଚବିଶ ଘଣ୍ଟା ମଧ୍ୟରେ ଦେଶରେ ଚାଳିଶ ହଜାର ଅଠସ୍ତରୀ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏଥିସମ ଆମେ କହିବା ମଧ୍ୟରେ ଏକଚାଳିଶ ହଜାର ସାତଶହ ନଅ ଲୋକ ସ୍ୱାସ୍ଥ୍ୟ ହୋଇଥିଲାବେଳେ ପାଞ୍ଚଶହ ତେୟାଅଶୀ ଜଣ ଲୋକଙ୍କ ମୃତ୍ୟୁ ହୋଇଛି କିନ୍ତୁ ଚବିଶ ଘଣ୍ଟା ପୂର୍ବରୁ ତେୟାଳିଶ ହଜାର ଛଅଶହ ଏକଚାଳିଶ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ପାଞ୍ଚଶହ ଉଣେଇଶ ଜଣଙ୍କର ମୃତ୍ୟୁ ଘଟିଥିଲା କୋଭିଡ଼୍ ନାଇଣ୍ଟିନ୍ ଉପରେ ନଜର ରଖୁଥିବା ୱେବ୍ସାଇଟ୍ ୱାଲଡୁମ୍ର ରିପୋର୍ଟ ଅନୁସାରେ ବିଗତ ଚବିଶ ଘଣ୍ଟା ମଧ୍ୟରେ ଦେଶର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ତିନିଲକ୍ଷ ବୟାନବେ ହଜାର ଚାରିଶହ ଅଣପଚାଶକୁ ହ୍ରାସ ପାଇଛି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ତିନି କୋଟି ଏକୋଇଶ ଲକ୍ଷ ସତର ହଜାର ବାବନ ପହଞ୍ଚିଥିଲାବେଳେ ମୃତ୍ୟୁ ସଂଖ୍ୟା ଚାରିଲକ୍ଷ ତିରିଶ ହଜାର ଦୁଇଶହ ଛପନକୁ ବୃଦ୍ଧି ପାଇଥିବା କୁହାଯାଇଛି କିନ୍ତୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଆସିବା ପରେ ଦେଶର ବିଗତ ଚବିଶ ଘଣ୍ଟାରେ କରୋନା ଜନିତ ମୃତ୍ୟୁ ଓ ସଂକ୍ରମିତଙ୍କ ସଠିକ୍ ତଥ୍ୟ ଆସିବ ପରବର୍ତ୍ତୀ ନ୍ୟୁଜ୍ ଏବର୍ଷ ସ୍ୱାଧୀନତା ଦିବସ ପ୍ୟାରେଡ୍ ଦେଖିପାରିବେନି ଜନତା ଦିନକ ପରେ ପଞ୍ଚସ୍ତରୀତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯିବ ଅଗଷ୍ଟ ପନ୍ଦରରେ ଗତବର୍ଷ ଭଳି ଏ ବର୍ଷ ବି ରାଜ୍ୟରେ କୋଭିଡ କଟକଣାରେ ସ୍ୱାଧୀନତା ଦିବସ ପାଳନ ହେବ ରାଜ୍ୟସ୍ତରୀୟ ପ୍ୟା ପ୍ୟାରେଡ଼୍ କାର୍ଯ୍ୟକ୍ରମ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଏଥିପାଇଁ ରିହର୍ସଲ୍ ମଧ୍ୟ ଆରମ୍ଭ ହୋଇଛି ଏ ବର୍ଷ କେବଳ ତିନିଟି ଟ୍ରପ ଟ୍ରୋପ୍କୁ ନେଇ ପ୍ୟାରେଡ଼୍ ଆୟୋଜନ କରିବାକୁ ନିଷ୍ପତ୍ତି କରାଯାଇଛି ଏ ବର୍ଷ ମଧ୍ୟ ସାଧାରଣ ଲୋକ ପ୍ୟାରେଡ଼୍ ଦେଖିପାରିବେ ନାହିଁ ପ୍ରଦର୍ଶନୀ ପଡ଼ିଆରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି ଏଥିପାଇଁ ପଡ଼ିଆ ଚାରିପଟେ କଟକଣା ଲାଗୁ କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖି ବାର ପ୍ଲାଟୁନ୍ ପୋଲିସ ଓ ସତୁରି ଜଣ ଅଫିସର ନିୟୋଜିତ ରହିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ରହିଛି ପରବର୍ତ୍ତୀ ନ୍ୟୁଜ୍ ସରକାର କିଣିବେ ଫାଇଜର୍ ଟିକାର ପାଞ୍ଚ କୋଟି ଡୋଜ୍ ଦେଶରେ ଜାରି ରହିଥିବା ଟିକାକରଣ କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେବ ସରକାର ଆମେରିକୀୟ କମ୍ପାନୀ ଫାଇଜର୍ଠାରୁ କୋଭିଡ଼୍ ଟିକାର ପାଞ୍ଚ କୋଟି ମାତ୍ରା କିଣିବା ପାଇଁ ଆଲୋଚନା ଜାରି ରଖିଛନ୍ତି ଏଥିପାଇଁ ଫାଇଜର୍ ଏବଂ ଏହାର ଜର୍ମାନୀ ଅଂଶୀଦାର ବାୟୋଟେକ୍ ବାୟୋଟେକ୍ ସହିତ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ଜଣାପଡ଼ିଛି ତେବେ ସରକାର କିମ୍ବା ଫାଇଜର୍ ପକ୍ଷରୁ ଏ ନେଇ କୌଣସି ଆନୁଷ୍ଠାନିକ ବୟାନ ଦିଆଯାଇ ନାହିଁ ଆମେରିକା ସମେତ ଶହେ ଷୋଳଟି ରାଷ୍ଟ୍ର ଫାଇଜର୍ ଟିକାକୁ ମଞ୍ଜୁରୀ ଦେଇଥିଲାବେଳେ ଏହି ଟିକାର ସାଙ୍ଘାତିକ ପାଶ ପ୍ରତିକ୍ରିୟା ନେଇ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ ଶେଷ ନ୍ୟୁଜ୍ ପରବର୍ତ୍ତୀ ନ୍ୟୁଜ୍ କହିପାରିବା କୋଭାକ୍ସିନ୍କୁ ମିଳିପାରେ ହୁର ଅନୁମତି ଡବ୍ଲ୍ୟୁଏଚୁର ଅନୁମତି ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ରେ କରୋନା ବିରୋଧୀ ଟିକା କୋଭାକ୍ସିନ୍କୁ ହୁରେ ଅନୁମତି ମିଳିପାରେ ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି ସେ କହିଛନ୍ତି ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସ୍ୱାମ ସୌମ୍ୟା ସ୍ୱାମୀନାଥଙ୍କ ଭେଟିଛନ୍ତି ଏହି ବୈଠକରେ ସେ ଭାରତ ବାୟୋଟେକରେ କୋଭିଡ଼୍ ନାଇଣ୍ଟିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଅନୁମୋଦନ ଲୋଡ଼ିବାକୁ ଆଲୋଚନା କରିଥିଲେ ମନ ମନସୁଖ୍ ମାଣ୍ଡଭି ଟ୍ୱିଟ୍ କରିଛନ୍ତି ଯେ ହୁର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସ୍ୱାମୀନାଥଙ୍କ ସହିତ ସାକ୍ଷାତ କରିଥିଲେ ଭାରତ ବାୟୋଟେକରେ ଆଣ୍ଟି କୋଭିଡ୍ ନାଇଣ୍ଟିନ୍ ଟିକା କୋଭାକ୍ସିନ୍କୁ ଡବ୍ଲ୍ୟୁଏଚୁ କିମ୍ବା ହୁର ଅନୁମୋଦନ ବିଷୟରେ ଏକ ଫଳପ୍ରଦ ଆଲୋଚନା ହୋଇଥିଲା ये वीडियो भिड़ियो चैनल जी भल लग् इनफर्मेमेसन भल लगे चैनल को लाइक करूँ प्लस डेली डेली एम न्यूज देखा चैनल को सेयार नमस्कार